ପିଣ୍ଟୁଙ୍କୁ ଲିଭର ଦେବା ଲୋକ ମୃତ ନା ଜୀବିତ? ଲିଭର ଦେଇଥିବା ଲୋକ ବଞ୍ଚିବେ ନା ମରିଯିବେ? ଲିଭର ଦେଲା ପରେ ବଞ୍ଚିଥିବା ଯୁବକର କିଛି ଅସୁବିଧା ହେବନି ତ? ପିଣ୍ଟୁ ନନ୍ଦଙ୍କର ଲିଭର 80% ଖରାପ ହୋଇସାରିଛି, ଯେଉଁଥିପାଇଁ ତାଙ୍କ ଖରାପ ଲିଭରକୁ କଢ଼ାଯାଇ ନୂଆ ଲିଭର ଲାଗିବ, ଯାହା ପାଇଁ ସବୁ ପ୍ରସ୍ତୁତ ରହିଛି। ଡୋନର ବି ପ୍ରସ୍ତୁତ ରହିଛନ୍ତି ଲିଭର ଦେବା ପାଇଁ। ହେଲେ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟକୁ ନେଇ ଏବେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଲିଭର ଜଣେ ମୃତ ବ୍ୟକ୍ତି ଦେବେ ନା ଜୀବିତ ବ୍ୟକ୍ତି ଦେବେ? ନିଜ ଦେହରୁ ଲିଭର ଦେଇଥିବା ଡୋନର ବଞ୍ଚିବେ ନା ମରିଯିବେ? ଏମିତି କିଛି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ତେବେ ଆମେ ଏଠାରେ କହିବୁ, ପିଣ୍ଟୁଙ୍କୁ ଲିଭର ଦେବା ପରେ ଡୋନରଙ୍କର ଅବସ୍ଥା କ'ଣ ହେବ। ଲିଭର ହେଉଛି ଆମ ଶରୀରରେ ଏମିତି ଏକ ଅଙ୍ଗ, ଯାହା ମଧ୍ୟରେ ନିଜକୁ ନିଜେ ଗଢ଼ିବାର କ୍ଷମତା ରହିଥାଏ, ଠିକ୍ ଯେମିତି ଏକ ଝିଟିପିଟିର ଲାଙ୍ଗୁଡ଼। ଆପଣମାନେ ଦେଖିଥିବେ, ଝିଟିପିଟିର ଲାଙ୍ଗୁଡ଼ ଛିଡ଼ିଗଲେ କିଛି ଦିନ ପରେ ଲାଙ୍ଗୁଡ଼ଟି ପୁଣି ଥରେ ନୂଆ ହୋଇ କଅଁଳିଯାଏ। ଲିଭର ମଧ୍ୟ ଠିକ୍ ସେମିତି। ସେଥିରୁ ଖଣ୍ଡେ ଲିଭର କଟା ହୋଇ ରୋଗୀଙ୍କ ଦେହରେ ଲାଗିଲା ପରେ ସେ ନୂଆ ହୋଇ ପୁଣି ଥରେ କଅଁଳେ। ତେବେ ପିଣ୍ଟୁଙ୍କ ଦେହରେ ଯେଉଁ ଲିଭର ଲାଗିବ, ସେହି ଲିଭରଟି ଡୋନରଙ୍କ ଲିଭରରୁ ଅଧା ଅଂଶ କଟା ହୋଇ ଆସି ପିଣ୍ଟୁଙ୍କ ଲିଭରରେ ଲାଗିବ, ଯାହାପରେ କଟା ଯାଇଥିବା ଲିଭରଟି ପୁଣି ଥରେ କଅଁଳି ଉଠିବ। ତେବେ ଆପଣ ଭାବୁଥିବେ, ଲିଭର ଦେବା ବ୍ୟକ୍ତି ଜଣକ ମୃତ ନା ଜୀବିତ? ତେବେ ଶୁଣି ନିଅନ୍ତୁ, ଲିଭର ଡୋନର ଜଣେ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ କିମ୍ବା ନିଜର କେହି ସମ୍ପର୍କୀୟ ହୋଇଥିବା ଦରକାର। ମୃତ ବ୍ୟକ୍ତି ଲିଭର ଦାନ କରିପାରିବେ ନାହିଁ। ତେବେ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହୁଁ କି ଯଦି ଜଣେ ସୁସ୍ଥ ଲୋକ ଲିଭର ଦାନ କରେ, ତେବେ ତାହାର କୌଣସି କ୍ଷତି ହୁଏ ନାହିଁ, କାରଣ ଲିଭର ହେଉଛି ଏମିତି ଗୋଟିଏ ଅଙ୍ଗ ଯାହା ନିଜକୁ ନିଜେ ତିଆରି କରିପାରେ। ଗୋଟିଏ ପୂର୍ଣ୍ଣ ଲିଭରରୁ ଯଦି ଅଧେ କଟା ହୋଇ ଆଉ ଜଣଙ୍କ ଦେହରେ ଲାଗେ, ତେବେ କଟା ଯାଇଥିବା ଲିଭରଟି ନିଜକୁ ପୂର୍ବ ଭଳି ତିଆରି କରିପାରେ। ଲିଭର ଦେଇଥିବା ଡୋନରର କୌଣସି କ୍ଷତି ମଧ୍ୟ ହୁଏ ନାହିଁ। ଲିଭର ଡୋନର କରିବା ପୂର୍ବରୁ ବ୍ୟକ୍ତି ଜଣକ ଯେମିତି ସୁସ୍ଥ ଥାଆନ୍ତି, ଠିକ୍ ସେମିତି ହିଁ ଡୋନେଟ୍ କରିବା ପରେ ମଧ୍ୟ ସୁସ୍ଥ ରହିଥାନ୍ତି। ତଫାତ୍ ଖାଲି ଏତିକି ରହିଥାଏ କି ପେଟ ଉପରେ ଏକ କଟା ଦାଗ ରହିଯାଏ। ସବୁଠାରୁ ବଡ଼ କଥା ହେଉଛି କି 2ରୁ 3 ମାସ ମଧ୍ୟରେ ଲିଭରଟି ତାର ପୂର୍ବ ଅବସ୍ଥାକୁ ଫେରିଆସେ। ତେବେ ଲିଭର ଦେବାରେ ଗୋଟିଏ ନିୟମ ରହିଛି। ଲିଭର ଦେଉଥିବା ବ୍ୟକ୍ତି ଜଣକ ରୋଗୀଙ୍କର କୌଣସି ପ୍ରକାରରେ ଜଣେ ସମ୍ପର୍କୀୟ ହୋଇଥିବା ଜରୁରୀ, କାରଣ ପଛରେ ଡୋନର ରୋଗୀଙ୍କୁ ଦେଇଥିବା ଲିଭର ଦେବାରେ ବାଧ୍ୟ କରାଯାଉଛି ବୋଲି ଯେମିତି ଅଭିଯୋଗ କରିପାରିବେ ନାହିଁ। ଆଉ ଗୋଟିଏ କାରଣ ହେଉଛି, ସମ୍ପର୍କୀୟ ଲିଭର ଡୋନେଟ୍ କଲେ ଟଙ୍କାର ଖର୍ଚ୍ଚ କମିଯାଏ। ତେବେ 18ରୁ 55 ବର୍ଷ ମଧ୍ୟରେ ଥିବା ବ୍ୟକ୍ତି ହିଁ ଲିଭର ଡୋନେଟ୍ କରିପାରିବେ। ଯଦି ବୟସ ଅଧିକ ହୋଇଯାଏ, ତେବେ ଲିଭରର ନିଜକୁ ତିଆରି କରିବା ଶକ୍ତି କମିଯାଏ। ସେଥିପାଇଁ 18ରୁ 55 ବର୍ଷ ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରଣ କରାଯାଇଛି। ତେବେ ଆପଣମାନେ ଏବେ ପୁରା ଜାଣିଯାଇଥିବେ କି ଲିଭର ଡୋନେଟ୍ କରିବା ଦ୍ୱାରା ସମ୍ପୂର୍ଣ୍ଣ ପୂର୍ବ ଭଳି ସୁସ୍ଥ ରହିଥାଏ।